ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିତ୍ତରଞ୍ଜନ ନାୟକ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗଡ଼୍ ହେଭେନ୍ ଫର୍ ୟୁଥ୍ ଚ୍ୟାନେଲକୁ। ଆଜି ଆମେ ସେଇଟା ହେଉଛି ଧ୍ୟାନ। ଆପଣମାନେ ସମସ୍ତେ ଶୁଣିଥିବେ ଧ୍ୟାନ, ମେଡ଼ିଟେସନ୍, ଏସବୁ କ'ଣ। ତ ଆଜି ମୁଁ ମୋ ଗୁରୁଙ୍କ ଜ୍ଞାନ ଦ୍ୱାରା ଆପଣଙ୍କ ଆଗରେ କିଛି ସଂକ୍ଷିପ୍ତ ଟିପ୍ପଣୀ ରଖିବି, ଯାହା ମୋର ଅନୁଭବ ଆଉ ମୁଁ ଯାହା ମୁଁ ଶିଖିଛି ଆଉ ଯାହା ମୁଁ ଅନୁଭବ କରିଛି, ମୁଁ ଆପଣଙ୍କ ଆଗରେ ରଖିବି। ମେଡ଼ିଟେସନ୍ ଏବଂ ଧ୍ୟାନ ଯୁଗ ଯୁଗରୁ ବିଶ୍ୱର ମହାନ ସନ୍ଥ ଏ ବିଷୟରେ ଟିପ୍ପଣୀ ଦେଇଛନ୍ତି। ସାଧାରଣତଃ ଯେତେବେଳେ ଆମେ ଧ୍ୟାନ କିମ୍ବା ମେଡ଼ିଟେସନ୍ ବିଷୟରେ ଶୁଣୁଛେ ଆଉ ଭାବୁଛେ, ଆମ ଚେତନାରେ ଗୋଟିଏ ଦୃଶ୍ୟ ଉଭେଇ ଆସୁଛି। ଆଖି ବନ୍ଦ କରି ପଦ୍ମାସନ କିମ୍ବା ସୁଖାସନରେ ବସି ମେରୁଦଣ୍ଡ ସିଧା କରି ଆଙ୍ଗୁଠିରେ କୌଣସି ମୁଦ୍ରା କରି ବସିବାକୁ ଧ୍ୟାନ କୁହାଯାଏ। ଗୋଟିଏ ସାଧାରଣ ଲୋକ ପାଇଁ କିଛି ଏମିତି ବସି ଓମକାର ଜପ କରିବା, ଶ୍ୱାସ ଉପରେ ଏକାଗ୍ରତା ରଖିବାକୁ ମଧ୍ୟ ଧ୍ୟାନ କୁହାଯାଏ। ବନ୍ଧୁଗଣ, ଧ୍ୟାନ ବହୁତ ବଡ଼ ବିଷୟ, ଯାହା ବିଷୟରେ ପୁରା ବ୍ରହ୍ମାଣ୍ଡର ଜ୍ଞାନ ଅଛି, କିନ୍ତୁ ଏହାର ମୂଳ ତତ୍ତ୍ୱ ଗୋଟେ ଛୋଟ ସୂତ୍ରରେ ବନ୍ଧା ହୋଇଛି। ଧ୍ୟାନ କରିବାର ଅସଂଖ୍ୟ ବିଧି ଅଛି। ମନୁଷ୍ୟ ଯେକୌଣସି ଅବସ୍ଥାରେ ରହିଲେ ବି ଧ୍ୟାନସ୍ଥ ହୋଇପାରିବ। ଶାସ୍ତ୍ର ସହିତ ଗୁରୁଙ୍କ ବଚନ ଦ୍ୱାରା ଆଉ ନିଜର ଅନୁଭବ ଦ୍ୱାରା ମୁଁ ଆଜି ଧ୍ୟାନର ତଥ୍ୟ ଆପଣଙ୍କୁ କହିବି। ପ୍ରତ୍ୟେକ ବ୍ୟକ୍ତି ନିଜ ଶରୀର, ବୁଦ୍ଧି ଓ ମନ ଦ୍ୱାରା ପ୍ରତ୍ୟେକଟି ବ୍ୟକ୍ତି କିଛି ନା କିଛି କ୍ରିୟା କରିଥାନ୍ତି। କିଛି କ୍ରିୟା ଆମେ କରିଥାଉ, ଏଭଳି କିଛି କ୍ରିୟା ଅଛି ଯାହା ସ୍ୱତଃପ୍ରୂତ ଭାବେ ଆପେ ଆପେ ହୋଇଥାଏ, ଯେମିତିକି ଶ୍ୱାସ ନେବା, ଛିଙ୍କିବା, ଏସବୁ ଅଟୋମେଟିକ୍ ହୋଇଥାଏ। ଇଏ ବି ଗୋଟେ କ୍ରିୟା। ଧ୍ୟାନ ମଧ୍ୟ ଅଟୋମେଟିକ୍ ହେବା ଗୋଟେ କ୍ରିୟା। ଏମିତି ସମୟ, କୌଣସି ଏମିତି ଗୋଟେ ସମୟ ଆପଣ ଅନୁଭବ କରିଥିବେ, ଏମିତି ସମୟ କି ପରିବେଶ ଆପଣଙ୍କୁ ଶାରୀରିକ ଓ ମାନସିକ ଅବସ୍ଥାକୁ ଶାନ୍ତି ଦେଇ, ଯେତେବେଳେ ଆପଣ ବିଚାର ମୁକ୍ତ କେବଳ ସେ ସମୟକୁ ଅନୁଭବ କରୁଛନ୍ତି, ତାକୁ ମଧ୍ୟ ଧ୍ୟାନ କୁହାଯାଏ। ମନେ କରନ୍ତୁ ଆପଣ ଏଭଳି ଗୋଟେ ପିସ୍ ପ୍ଲେସ୍ ପାଇଗଲେ ଆଉ ଯେଉଁଠି ଆପଣଙ୍କ ଅନୁଭବ, ଆପଣ ନିଜର ଅନୁଭବ ଆପଣଙ୍କୁ ହେଉଛି, ବାକି ସୁଖ ଦୁଃଖ ବିଚାରରୁ ଆପଣ କିଛି ସମୟ ପାଇଁ ହଟି ଯାଇଛନ୍ତି, ସେ ଯେଉଁ ଷ୍ଟେଟ୍ଟା ତାକୁ ମଧ୍ୟ ଧ୍ୟାନ କୁହାଯାଏ। ଏମିତି କୌଣସି ବି ଅବସ୍ଥା ଯେତେବେଳେ ତୁମେ ସୁଖ ଦୁଃଖରୁ ରହିତ ହୋଇକି କେବଳ ଆନନ୍ଦ, ନିଜର ଅସ୍ତିତ୍ୱକୁ ଅନୁଭବ କରୁଛନ୍ତି, ତାହେଲେ ତାକୁ ମଧ୍ୟ ଧ୍ୟାନ କୁହାଯାଏ। ଗୀତ ହେଇଗଲା, ନୃତ୍ୟ ହେଇଗଲା, ଚିତ୍ରକାରିତା ହେଇଗଲା, ବ୍ୟାୟାମ ହେଇଗଲା, ଏସବୁ ଯଦି ତୁମକୁ ବିଚାର ଶୂନ୍ୟ ଅବସ୍ଥାକୁ ନେବାରେ ସକ୍ଷମ ହେଉଛି, ତାହେଲେ ତାକୁ ମଧ୍ୟ ଧ୍ୟାନ କୁହାଯିବ। ଆଖି ବନ୍ଦ କରି ଯେବେ ଆମେ ଧ୍ୟାନ କରୁଛେ, ସେତେବେଳେ ଆମେ ଅନେକ ପ୍ରକାର ଦୃଶ୍ୟ ଦେଖୁଛେ। ଏ ଦୃଶ୍ୟ ଆମ ମନ ଦ୍ୱାରା ରଚନା ହୋଇଥାଏ। ଏଗୁଡ଼ା ସବୁ ମିଛ ଦୃଶ୍ୟ ତୁମ ମନ ତୁମକୁ ଦେଖାଉଛି, କାହିଁକିନା ଆମେ ଯାହା ଭାବନାରେ ବସେଇଥାଉ ଆମ ମନ ସେ ଆମକୁ ଦେଖେଇବ। ବହୁତ ବାର ଆମେ ଭାବିଥାଉ ଯେ ଧ୍ୟାନରେ ଏସବୁ ଆମକୁ ଦେଖାହେଉଛି, କିନ୍ତୁ ସେଇଟା ଠିକ୍ କଥା ନୁହଁ। ବେଳେବେଳେ ଆମ ମନ ହିଁ ଆମକୁ ବହୁତ ସାରା ଭିଜୁଆଲାଇଜେସନ୍ ଦେଖେଇଥିବ। ଯେତେବେଳେ ଆପଣ ଆଖି ବନ୍ଦ କରି ବସିବେ, ଆପଣଙ୍କୁ ବହୁତ ସାରା ଭିଜୁଆଲାଇଜେସନ୍ ଆସିବ। ଆପଣ ଭାବିବେ ଧ୍ୟାନରେ ବସିଲେ ଏସବୁ ଦୁଶୁଛି। ନା, ଏସବୁ ଆପଣଙ୍କ ବିଚାରଧାରା, ଆପଣଙ୍କ ମନ ଭିତରେ ଯାହା ଦବିକି ଅଛି, ସେ ତ ଆପଣଙ୍କ ଆଖି ଆଗରେ ଗୋଟେ ଦୃଶ୍ୟ ହେଇକି ନାଚୁଛି। ଇଏ ଧ୍ୟାନ ଦ୍ୱାରା ଦେଖାଯାଏ ନା। ଧ୍ୟାନରେ ଯେତେବେଳେ କୌଣସି ଅନୁଭବ ହେବ, ସେ ଅଲଗା ପ୍ରକାର ଅନୁଭବ ହେବ। ସେ ଅନୁଭବ ଆପଣଙ୍କୁ ପ୍ରତ୍ୟକ୍ଷ ଭାବରେ ଦେଖାଦେବ। ଆପଣ ପୁରା ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ସେ ଅନୁଭବ ଆପଣଙ୍କୁ ସେ ଦେଖେଇବ। ଆମେ ଭାବୁଛେ କି ଧ୍ୟାନ କଲେ ଭଗବାନ ଦେଖାଦେବେ କି କୌଣସି ପ୍ରକାର ଲାଇଟ୍ ଦେଖାଦେବ, ଏସବୁ ଆଶା ରଖି ଆମେ ଧ୍ୟାନରେ ବସୁଛେ କି ଆମେ କାହା କତିରୁ ଶୁଣିଛେ, କେଉଁ ବହି ପଢ଼ିଛେ, ଏସବୁ ନୁହଁ। ଯେତେବେଳେ ତୁମେ ବିନା ବିଚାରରେ ଧ୍ୟାନ କରିବ, କେବଳ ଧ୍ୟାନ ଦ୍ୱାରା ଘଟିବା ଅନୁଭବ ତୁମକୁ ଅନୁଭୂତି ହେବ, ତାହେଲେ ତୁମେ ଜାଣିବ ଯେ ମେଡ଼ିଟେସନ୍ ଦ୍ୱାରା ଏ ପ୍ରଭାବ ମୋ ଉପରେ ପଡ଼ୁଛି। ଶେଷରେ ଏତିକି କହିବି, ଧ୍ୟାନ ପାଇଁ କୌଣସି ମୁଦ୍ରା, ଆସନ, ଧ୍ୱନି, ବସ୍ତ୍ର କି ଅନ୍ୟ କୌଣସି ବନ୍ଧନର ଅନିବାର୍ଯ୍ୟତା ନାହିଁ। କିନ୍ତୁ ଏମିତି ନାହିଁ ଯେ ଏମାନଙ୍କର ଦରକାର ନାହିଁ, ଏମାନଙ୍କର ଦରକାର ଅଛି, କିନ୍ତୁ ୟା ବିନା ମଧ୍ୟ ଧ୍ୟାନ ହୋଇପାରିବ। ଏମିତି କୌଣସି ବି କର୍ମ କରି ଯାହାଦ୍ୱାରା ଆପଣ ସୁଖ ଦୁଃଖରୁ ମୁକ୍ତ ହୋଇ ଶାନ୍ତି ସୁଖର ଅନୁଭବ କରୁଛନ୍ତି, ତାହେଲେ ସେ କାର୍ଯ୍ୟ କରୁଥାନ୍ତୁ, କାହିଁକିନା ସେ ଏକ ପ୍ରକାର ଧ୍ୟାନ ଅଟେ। ଏ ତ ବହୁତ ବଡ଼ ବିଷୟ, ତାକୁ ଆମେ ଆଲୋଚନା କରିପାରିବାନି, କାହିଁକିନା କେଉଁ ଜନ୍ମ ଜନ୍ମାନ୍ତରରୁ ଏ ଶବ୍ଦ ଆମମାନଙ୍କ ଆଗକୁ ଆସିଛି, ଯୁଗେ ଯୁଗେ ଏସବୁ ଅଛି। ତେଣୁ ଯେତିକି ମୋର ଅନୁଭବ ଥିଲା ମୁଁ ଆପଣଙ୍କ ଆଗରେ ସେୟାର କଲି। ଯେଉଁମାନେ ମେଡ଼ିଟେସନ୍ କରିବା ପାଇଁ ଚାହୁଁଛନ୍ତି କି ଦୀକ୍ଷା ନେବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଧ୍ୟାନ ଉପରେ ଯଦି ଅଧିକରୁ ଅଧିକ ଅନୁଭବ ଧ୍ୟାନ କଲେ ରିଏଲ୍ ଧ୍ୟାନରେ କେଉଁ ପ୍ରକାର ଅନୁଭବ ହୁଏ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାକୁ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମ ସହିତ ଅଧିକରୁ ଅଧିକ ଯୋଡ଼ନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ।